ସତ କରି ପ୍ରଭୁ ଘନ ଘନ ସ୍ମରୁଅଛି ମୋର ଦକ୍ଷ ନେତ୍ର ମନ ମୋର ହେଉଛି ବ୍ୟାକୁଳ ଅଜଣା ଆସନ କିଛି ସତ୍ୟଯଥା ଆସୁଛି ଓଲାଇ ସ୍ୱାମୀ ଅସମ୍ଭବ କିଛି ନାରୀମାନଙ୍କର ଯେବେ ଦକ୍ଷ ନେତ୍ର ହୋଇ ସ୍ମରିତ ନିଶ୍ଚୟ ବିପଦର ସୂଚନା ଏହି କଥା ଅଲକ୍ଷିତ ଅଛି ଏ ଶାସ୍ତ୍ରରେ ଏ କାଳେ ଶୁଭିଲା ପାଦର ନିର୍ଭର ରାମ ରାମ मोहिरा बन भगिनी लकारे मगर एही गोदा बड़ी कट मोदिहार तर मोहिरा बन परी सूचना ଆମେ ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ନାମ ରାମ ଆଉ ଲକ୍ଷ୍ମଣ ଏ ନାରୀଟି ମୋର ପତ୍ନୀ ଜନକ ରାଜାଙ୍କର କନ୍ୟା ତୁମେ ସାଧାରଣ 3 ଜଣ ପୁଣି ମାନବ ଏ ପଞ୍ଚବଟୀ ବନ ହେଉଛି ରାକ୍ଷସ ମାନଙ୍କର ବିହାର ସ୍ଥାନ ଏଠି ଏଭଳି ଅବସ୍ଥାରେ ବୁଲିବା ଆଦୌ ଭଲ ନୁହେଁ କଣ କରିବୁ ବିଧାତା ବିଧାନ କଣ ଅନର୍ଥ କରିପାରେ ବିଧାତା ତୁମେ ହସିଲ ହଁ ହଁ ମୋ ଭାଇକି ଯିଏ ପାଞ୍ଜି ଶୁଣାନି ତୁମେ ତାରି କଥା କହିବାରୁ ମୁଁ ହସିଲି ପାଞ୍ଜି ହଁ ହଁ ଆମ ଲଙ୍କାରେ ନାଗ ଚାକିଟେ ପାଇଛି ଯେ ପାଞ୍ଜିବିଡ଼ା ତାରି ହାତରେ ତାହେଲେ ତୁମ ଭାଇ ଜଣେ ବିଶିଷ୍ଟ ବୀର ମୋଲା ବୀର ବୋଲି ନ ଜାଣେ କିଏ ବୁଝ ଥିଲାହାର ଚନ୍ଦ୍ରଧାରେ ସଚିତା ମସ୍ତେ ଧାରୁ ଧରି ପବନ ବରୁଣ ଦୁଇ କରୁଛନ୍ତି ପ୍ରାସଦ ମାଜନା ସାଦ ଉପରେ ନ ଏ ମଠ ବସିଥିଲା ନାମ ଶୁଣି ସ୍ୱର୍ଗ ମତ ରସା ତଳେ ହେଉଥାନ୍ତି ଘରେ ଏଭଳି ଜଣେ ମହାନ ବୀରର ଭଗ୍ନୀ ତୁମେ ଛାଡ଼ି ଅନ୍ତପୁର ଏ ବନର ତରଳି କରୁଛ ତମ ଭ୍ରାତ ଲଙ୍କେଶ୍ୱର କରେ ନା ବାରଣ ତୁମେ ଜାଣିନାହ ବୀର ଏ ଗୋଦାବରୀ ଘାଟ ପଞ୍ଚବଟୀ ବନ ହେଉଛି ମୋର ବିହାର ପାଇଁ ଯାହା ହେଉ ତୁମ ପଞ୍ଚବଟୀ ମାନେ କରିଛୁ ଆମେ କୋଟିର ନିର୍ବାଣ ହେ ବୀର ମୁଁ ଗୋଟିଏ କଥା କହିବି କୁହ ମତେ ଗ୍ରହଣ କର ରହିବା ଅପେକ୍ଷା ମଣିମା ପ୍ରାସାଦରେ ରାଜା ହେଇପାରିବ କିନ୍ତୁ ଦୁଃଖର କଥା ମୁଁ ଯେ ବିବାହିତ ପତ୍ନୀ ମୋର ଥାଉ ଥାଉ ମୁଁ ତୁମକୁ ଗ୍ରହଣ କରିପାରିବି ନାହିଁ ତାପରେ ତୁମେ ଜଣେ ମହାନ ବୀରର ଭକ୍ତି ସାଧାରଣ ଋଷି କନ୍ୟାର ବାସିବା ଉଚିତ ନୁହେଁ ଏଥିପାଇଁ ଚିନ୍ତା ତୁମେ ନ କର ନା କର ନ କର ନା କର
ଆଉ ଲକ୍ଷ୍ମଣ ନାରୀ ହତ୍ୟା ମହାପାପ ଦେଖି ଦୋଷ ଯଥାଦଣ୍ଡ କରିବା ବ୍ୟବସ୍ଥା ଶୁଣ ସୁପର୍ଣ୍ଣଖା ଭାଇ ମୋର ସୌମିତ୍ରୟ ବୀର କଳେ ଶ୍ରେଷ୍ଠ ନାରୀ ବିନା କରଇ ଭ୍ରମଣ ତୁମେ ଯାଅ ତା ନିକଟରେ ତୁମକୁ ସେ କରିବ ଗ୍ରହଣ ବହୁତ ଆଶାରେ ଆସିଥିଲି ଭାବିଥିଲି ଇନ୍ଦ୍ରଚନ୍ଦ୍ରଙ୍କର ଘରେ ପାଇଥାନ୍ତି ହେଲେ ତୁମକୁ ଦେଖି ମୋ ମନ ପାଇଁ କ'ଣ ହେଇଯାଉଛି କେଜାଣି ଗ୍ରହଣ କର ମୋର ମଙ୍ଗଳ ହବ ମୋର ମଙ୍ଗଳ କିନ୍ତୁ ତୁମର ଯେ ଅମଙ୍ଗଳ ଜାଣି ଶୁଣି ପାଦ ସେବା କରିର ପତ୍ନୀ ହେଲେ ସୀତା ଦେବୀଙ୍କ ପାଦ ସେବା କରିବାକୁ ପଡ଼ିବ ଏତେ ବଡ଼ ବୀରର ଭଗ୍ନ ହୋଇଛନ୍ତି ଦାସୀ ହୋଇ ରହିବ ଯାଅ ଅଗ୍ରଜଙ୍କୁ ଆଶା କର ସେ ତୁମକୁ ପାଇଲେ ବେଳେ ବେଳେ ମତେ କାହିଁକି ହଇରାଣ କରୁଛ କହିଲ ଏ ଥରୁଟେ ଆଳିକନ କର ଏ ପଞ୍ଚବଟୀ ବନକୁ ମଧୁମୟ କରିଦବା ତୁମେ କିଛି ଭାବ ନାହିଁ ସୁପର୍ଣ୍ଣଖା ଲକ୍ଷ୍ମଣ ତ ପିଲା ଲୋକ ତାକୁ ଟିକେ ଗେହ୍ଲାଇ କରି କହିଲେ ସେ ତୁମ କଥାରେ ରାଜି ହେଇଯିବ ତୁମେ ବଡ଼ ଥାଉ ଥାଉ ବଡ଼ ସାନରେ କିଛି ନାହିଁ ଉଭୟ ଦଶରଥଙ୍କ ପୁତ୍ର ଏବଂ ଉଭୟ ଅସ୍ତ୍ରରେ ଧନୁଷର ଅଛି ତୁମେ କିଛି ନ ଭାବି ଯାଉ ତା ନିକଟେ ତୁମକୁ ସେ କରିବ ଗ୍ରହଣ ହେଉ ଏଥର କ'ଣ ହେଉଛି ମତେ କାହିଁକି ହଇରାଣ କଥା କହିଲ ଅନୁଦୟ ଆଲିଗନ କର ଏ ପଞ୍ଚବଟୀ ବନକୁ ମଧୁମୟ କରିଦବା भाई
ଶୁଣ ସୁପର୍ଣ୍ଣତା, ଇଏ ମୋର ଆଦେଶ ପତ୍ର ନିଅ, ଲକ୍ଷ୍ମଣକୁ ଦେଇଦିଅ। ଆସ ସୀତା। ये पत्रटी तुम भाई ଦେଇଛନ୍ତି ପତ୍ରପାଠ କରି ମୋତେ ଗ୍ରହଣ କର। Suporta.